ଦେଖନ୍ତୁ, ମୋଦିଜୀଙ୍କର ନେତୃତ୍ୱରେ 2014 ମସିହାରୁ ଦେଶରେ ଯଦି ଆମେ କହିବା ଯେଉଁ କଥା ସେବା, ସୁଶାସନ ଏବଂ ଗରିବ କଲ୍ୟାଣ, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତ ସରକାରର ମନ୍ତ୍ରୀ ଏବଂ ନେତାମାନେ ବିଭିନ୍ନ ଲୋକସଭା କ୍ଷେତ୍ରକୁ ଯାଇକରି ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ ବିଭିନ୍ନ ପ୍ରକାର ମାଧ୍ୟମରେ, ଅର୍ଥାତ୍ ସାମ୍ବାଦିକ ସମ୍ମିଳନୀ ହୋଇପାରେ ବା ବେପାରୀମାନଙ୍କର ସାଙ୍ଗରେ ବା ବୁଦ୍ଧିଜୀବୀମାନଙ୍କର ସାଙ୍ଗରେ ବସିକରି ଆଲୋଚନା କରିବା, ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଙ୍କ ପାଖରେ ପ୍ରକୃତ ସତ୍ୟାସତ୍ୟ କଥା ଲୋକଙ୍କ ପାଖରେ ପହଞ୍ଚୁ। ତାର କାରଣ ହେଉଛି, ଅନେକ ସମୟରେ ଆମେ ଦେଖୁଛୁ ଯେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସବୁ ପ୍ରକାର ପଇସା, ସବୁ ପ୍ରକାର ଯୋଜନାର ପଇସା ରାଜ୍ୟ ସରକାରଙ୍କୁ ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ତାକୁ କ୍ରିୟାନ୍ୱୟନ କରୁଛି, କିନ୍ତୁ ଭାରତ ସରକାରଙ୍କର କେଉଁଠି ବି ଜଣାପଡ଼ୁନାହିଁ, ତାଙ୍କର ଲଗ ବି ଲାଗୁନାହିଁ ବା ତାଙ୍କର ପ୍ରଚାର ହେଉନି। କେବଳ ଓଡ଼ିଶା ସରକାରଙ୍କର ତାଙ୍କର ମୁଖିଆଙ୍କର ଫଟୋ ଲାଗିକି ପ୍ରଚାର ହେଉଛି। ତେଣୁ ଲୋକଙ୍କ ମନରେ ଆଜି ବି ଦ୍ୱନ୍ଦ୍ୱ ବେଳେବେଳେ ଆସୁଛି, ଯେମିତି ଚାଉଳଟା କିଏ ଦେଉଥିଲା ବା କିଏ ଦେଉଛି, ଆଜି ଟିକାଟା କିଏ ଦେଲା, ଆଜି ପ୍ରଧାନମନ୍ତ୍ରୀ ଆବାସ ଆମେ ପାଉନାହୁଁ। ବାସ୍ତବରେ ସବୁ ପ୍ରକାର ଯୋଜନାରେ ପଇସା ଆସୁଛି, କିନ୍ତୁ ରାଜ୍ୟ ସରକାର ଡରରେ ବି ବେଳେବେଳେ ଶଙ୍କା କରୁଛନ୍ତି ଯେ ସବୁ ଯଦି ସଫଳତା ହୋଇଯିବ ତାହେଲେ ଲୋକମାନେ ଭାରତୀୟ ଜନତା ପାର୍ଟି ବା ମୋଦି ପ୍ରତି ସମର୍ଥନ ତାଙ୍କର ଦେଖାଦେବ। ସେଇଥିପାଇଁ ଏ ଭ୍ରମକୁ ଦୂର କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ, ବିଶେଷ କରି ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଆଜି ଯେତେ ବଡ଼ ବଡ଼ କାମ ସବୁ ହେଉଛି, ଗମନାଗମନ କଥା ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଟି କୋଟି ଟଙ୍କା ଯେଉଁ ଆସୁଛି, ଏ ବିଷୟକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଯେମିତି ମୋଦି କହୁଛନ୍ତି ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଅର୍ଥାତ୍ ଆମ ସମସ୍ତଙ୍କର ଆପଣମାନଙ୍କର ପ୍ରୟାସ ରହିବା ଦରକାର। ଆଉ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ସଂକଳ୍ପ ଯେଉଁ ନେଉଛନ୍ତି ପ୍ରଧାନମନ୍ତ୍ରୀ ଯେ 2024 ମସିହା ସୁଦ୍ଧା ପିଇବା ପାଣିର, ଘର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେତେ ବିକାଶ ହେବା କଥା, ଆଦିବାସୀ କଥା କୁହନ୍ତୁ, ଦଳିତ କଥା କୁହନ୍ତୁ, ତାଙ୍କର ଅର୍ଥନୈତିକର ବିକାଶ, ଶିକ୍ଷାର ବିକାଶ, ଜଳସେଚନର ବିକାଶ, ଏ କଥା ଯଦି ଲୋକ ଜାଣିବେ ନିଶ୍ଚିତ ଭାବରେ ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସେ ଆଉ କରିବେ ନାହିଁ, ସିଧାସଳଖ ଲୋକଙ୍କ ପାଖରେ ସେ ସେବା ପହଞ୍ଚିପାରିବ।